ଅର୍ଜୁନଙ୍କର ମାନ ରଖିବା ପାଇଁ ଯେତେବେଳେ ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରବେଶ କଲେ, ସେତେବେଳେ ତାଙ୍କର ଆତ୍ମୀୟମାନେ ସମସ୍ତେ ଥିଲେ, କିନ୍ତୁ କେହି ବି ତାଙ୍କୁ ରକ୍ଷା କରିପାରି ନଥିଲେ। ସେଥିପାଇଁ ତ ଭଗବାନ କହିଛନ୍ତି, ଜୀବନରେ ସବୁ ଲଢେଇ ଏକା ଲଢିବାକୁ ପଡିଥାଏ। ଅନ୍ୟମାନେ କେବଳ ଆପଣଙ୍କୁ ସାନ୍ତ୍ୱନା ଦେବେ ଆସିକି, କିନ୍ତୁ ପାଖରେ କେହି କେବେ ନଥିବେ। ପିତାମହ ଭୀଷ୍ମ ନିଜକୁ ଧର୍ମଜ୍ଞାନୀ ବୋଲାଉଥିଲେ, ହେଲେ ଅଧର୍ମର ସବୁ ସୀମା ଲଙ୍ଘନ କରିଛନ୍ତି ବୋଲି ସେତିକି ବି ସେ ଜାଣିନଥିଲେ। ଯେଉଁ ଭୀଷ୍ମ ସ୍ୱର୍ଗର ରାଜା ଇନ୍ଦ୍ରଙ୍କୁ ପରାସ୍ତ କରିପାରୁଥିଲେ, ଏ ସଂସାରକୁ କ୍ଷତ୍ରିୟ ବିହୀନ କରିଥିବା ପରଶୁରାମଙ୍କ ସହିତ ଯୁଦ୍ଧ କରିପାରୁଥିଲେ, କିନ୍ତୁ କର୍ମର କର୍ମଫଳ ଲାଗି ସରାଘାତ ପୀଡ଼ା ଭୋଗିକି ମଲେ। ସଂସାରକୁ ଆସିଥିବା ପ୍ରତ୍ୟେକ ପ୍ରାଣୀଙ୍କର ବାହୁବଳ ଚିରସ୍ଥାୟୀ ହେଇନଥାଏ କି ସର୍ବଶ୍ରେଷ୍ଠ ମନୁଷ୍ୟର ଧନ ବଳ ଚିରସ୍ଥାୟୀ ହେଇନଥାଏ। କେବଳ ଏଠି ଧର୍ମର ବଳ ଚିରସ୍ଥାୟୀ ହେଇଥାଏ, ଯାହାକୁ ଆମେ ମଲାବେଳେ ମଧ୍ୟ ସାଥିରେ ନେଇକି ଯାଉଛେ।